ଭୋଟର ତାଲିକାରେ ନିଜ ନାଁ ପଞ୍ଜୀକରଣ କରିବାକୁ ଆଉ 18 ବର୍ଷ ହେବା ଯାଏଁ ଅପେକ୍ଷା କରିବାକୁ ପଡ଼ିବନି। ଯେଉଁମାନଙ୍କୁ 17 ବର୍ଷ ହେଲାଣି ସେମାନେ ମଧ୍ୟ ନିଜ ନାଁ ଭୋଟର ତାଲିକାରେ ପଞ୍ଜୀକରଣ କରିପାରିବେ। ଏହି ନୂଆ ନିୟମ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ଏହାର ବ୍ୟବସ୍ଥା କରିବାକୁ ସବୁ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଦେଶର ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। 18 ବର୍ଷ ହେଉ ହେଉ ସେମାନଙ୍କୁ ମିଳିବ ଭୋଟର ପରିଚୟ ପତ୍ର। ଆଗରୁ ନିୟମ ଥିଲା ଯେ ଜାନୁଆରୀ 1 ସୁଦ୍ଧା ଜଣଙ୍କୁ 18 ବର୍ଷ ହେବା ପରେ ହିଁ ତାଙ୍କ ନାଁ ଭୋଟର ତାଲିକାରେ ପଞ୍ଜୀକୃତ ହେଉଥିଲା। ନୂଆ ନିୟମ ଅନୁସାରେ ବର୍ଷକୁ 4 ଥର ଭୋଟର ତାଲିକା ଅପଡେଟ୍ କରାଯାଇପାରିବ। ଜାନୁଆରୀ 1, ଏପ୍ରିଲ 1, ଜୁଲାଇ 1 ଓ ଅକ୍ଟୋବର 1 ଏମିତି ବର୍ଷକୁ 4 ଥର ଭୋଟର ତାଲିକା ଅପଡେଟ୍ ହେବ। ଯେଉଁଦିନ ଜଣଙ୍କର ବୟସ 18 ହେଉଥିବ ସେହି ତ୍ରୈମାସିକରେ ହିଁ ଆଗୁଆ ନିଜ ନାଁ ପଞ୍ଜୀକରଣ କରିପାରିବେ 17ରୁ ଅଧିକ ବୟସର ପିଲା। ନୂଆ ଭୋଟରଙ୍କ ନାଁ ପଞ୍ଜୀକରଣ ପାଇଁ ଆସନ୍ତା ଅଗଷ୍ଟ ନୂଆ ଫର୍ମ ବାହାରିବ। ଆଗ ଅପେକ୍ଷା ତାହା ସରଳ ହେବ ବୋଲି କୁହାଯାଉଛି। ରିପୋର୍ଟ, ଓଡ଼ିଶା ରିପୋର୍ଟର।